ଦେଖନ୍ତୁ ସାଙ୍ଗମାନେ ତାକୁ ପ୍ରବଳ ଭୋକ ମାନେ ସେ ଗାଁ ଏପଟ ସେପଟ ହେଉଛି ଗାଁ ଭିତରେ ସାଙ୍ଗମାନେ ଦେଖନ୍ତୁ ଇଏ ଅଚିହ୍ନା ଲୋକ ଜଣେ ସେ ଆମ ଗାଁ ଭିତରେ ଆସିକି ବୁଲୁଥିଲା ମୁଁ ଘରୁ ବାହାରିଲା ପରେ ମୁଁ ଦେଖିଲି ଇଏ ପିଣ୍ଡାରେ ବସିଛି ଆଚ୍ଛା ଖାଇଛୁ ଖାଇନୁ ଆଉ ତୁ ବୁଲୁଛୁ କାହିଁ ଇଆଡ଼େ ସିଆଡ଼େ ବର୍ଷା ଦିନ କେଉଁଠି ସାପ କେଉଁଠି ଇଏ ଥିବେ ତୁ ମନ୍ଦିର ଘରେ ବସୁନୁ ଭୋକ ଲାଗିଲାଣି ସାଙ୍ଗମାନେ ମୁଁ ଆକୁ ଦେଖିଲା ପରେ ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ ସବୁ ଖାଇବୁ ଆରେ ମିଠା ଅଛି କଦଳୀ ଅଛି ନିମିକି ଅଛି ଫଳ ଅଛି ସବୁଗୁଡ଼େ ଖାଇବୁ ଦେଖନ୍ତୁ ସାଙ୍ଗମାନେ ତାକୁ ପ୍ରବଳ ଭୋକ ମାନେ ସେ ଗାଁ ଏପଟ ସେପଟ ହେଉଛି ଗାଁ ଭିତରେ ଆଉ ଦେଖିଲା ବେଳକୁ ଆଉ ମାନେ ଭୋକ ତାକୁ ପ୍ରବଳ ଲାଗିଲାଣି ମୁଁ ଆସୁଥିଲି କ୍ଲବ୍ ଘରୁ ମୁଁ ଦେଖିଲି ମୁଁ ଯାଇ ଘରୁ ଯାହା ଥିଲା ମୁଁ ନେଇକି ଆସିଲି କିନ୍ତୁ ତା ଭାଷା ବୁଝି ହେଉନି ସେ କିନ୍ତୁ ଆମ ଓଡ଼ିଆ ନୁହଁ ନନ୍ ଓଡ଼ିଆ ସେ ଆମ ସେ ଏରିଆରେ ବୁଲୁଛି ଆଉ ସବୁଗୁଡ଼ା ଖାଇବୁ ହେଲା ଏ ଫଳ ନିମିକି ମିଠା ବି ଅଛି ତା ଭିତରେ ହେଲା ସବୁଗୁଡ଼େ ଖାଇଦେବୁ ଶୁଣି ଖାଇସାରିଲା ପରେ ପଳେଇବୁ କ୍ଲବ୍ ଘର ପାଖକୁ ନହେଲେ ମନ୍ଦିର ବେଢ଼ାକୁ ସେଇଠି ଶୋଇବୁ ଯାଇକି ହେଲା ବାହାରେ ବୁଲିବୁନି ପାଣି ଦାଦା ଟିକେ ପାଣି ଆଣିଲ ପାଣି ଗୋଟେ ଜାଗାରେ ଆଣ ସେଇଠି ପିଇଦେବ ଟିକେ ହଁ ଆଣ ତ 20 ମିନିଟ୍ ଲାଗିବ କରିବ ପାଣି ଟିକେ ଆଣ ହେଲା ପ୍ରବଳ ଭୋକ ହେ ଭଗବାନ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ